ଏଇମାନେ ହଉଛନ୍ତି ଆମ ଗାଁ ଛୁଆ। ଏମାନଙ୍କୁ ଟିକେ ଦେଖ। ଇଏ ବି ହଉଛନ୍ତି ଆମ ଗାଁ ଛୁଆ। ତାଙ୍କ ନାଁ ହେଲା କାର୍ଟୁନ। ଇଏ ହଉଛନ୍ତି ଘରର ମାଲିକ। ପୁରା ମାଲିକରକ ବଇଛନ୍ତି। ପୁରା ମାଲିକରକ ଦେଖା ହଉଛନ୍ତି। ବଇଛନ୍ତି ଜଗିକି କିଏ କିଛି କରୁଛ ନାହିଁ। ଇଏ ଆମ ଗାଁ ଛୁଆ। ଇଏ କିନ୍ତୁ ଭୁବନେଶ୍ୱରରେ ରୁହନ୍ତି। ଆଜି ଆଜି ଏଠି ମାସ ହବ। ଆଉ ଜଣଙ୍କର 11 ଦିନ ଅଛି ସେଠି ବି ଖାଇବି। 11 ଦିନ କାର ବର୍ଷିକିଆ ସିଏ ଗୋଟେ ମୁଁ ଖାଇବା ପାଇଁ ଆସିଛି। ଆଜ୍ଞା ମୁଁ ଆଜି ଖାଇବା ପାଇଁ ଆସିଛି। ଛାତ ପକାନେ ଗାଁର ଗୋଟେ ନିୟମ ହେଲା। ଗାଁର ଗୋଟେ ନିୟମ ହେଲା ଛାତ ଯଦି ପକା ହବ ତା ଘର ମାସ ହବ। ଆଉ ଯେ ଘର ପାଖରେ ଯେ 5-7ଟା ଘର ଲୋକ ପଡ଼ିକି ସେଠି ଖାଇବେ। ଇଏ ତାଙ୍କ ଭିତରୁ ହଉଛନ୍ତି ଜଣେ। ଇଏ ପୁରା ଅଛନ୍ତି କେତେବେଳେ ଖାଲି ଖାଇବା ହବ ଖାଇବା। ଇଏ ରିଙ୍କୁ ଭାଇ ଗୋଟେ ବଡି ବିଲ୍ଡର ଥିଲେ ଆଗରୁ। ଏବେ ଟିକେ ପେଟ ଟିକେ ବାହାରିଗଲାଣି। ମାନେ ବଡି ଠିକ୍ ଅଛି କିନ୍ତୁ ପେଟ ଟିକେ ଖାଲି ବାହାରି ହେଇଛି। ଆଉ ଇଏ ଆଜିକି ଦେଖୁଛନ୍ତି କାମ ଠିକ୍ ଠାକ୍ ହଉଛି ନା ନାହିଁ। ନା ସେମିତି ସେ ମାନେ ତମେ ନ ପକେଇନେ ବି ତମକୁ ଦିଆଯିବ ଖାଇତେ। ତମେ ଏଇଠି ଠିଆ ହବ କିଛି କରିବାର ନାହିଁ। ଖାଇବା ଟାଇମ୍ ହେଲା ଯେ ଖାଲି ଠିଆ ହବ। ସେମିତି କାମ ବିହୀନ ଖାଦ୍ୟ ନୁହଁ। କିସ କହିଲେ ଶୁଭିଲାନି। ଦାନ ବିହୀନ ଯଜ୍ଞ ନୁହଁ। କାମ ବିହୀନ ଖାଦ୍ୟ ନୁହଁ। ଓହୋ।